ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ସଦାବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଏବେ ତ ପୁରା ଥଣ୍ଡା ଶୀତ ଦିନ ଆସିଗଲାଣି, ତ ଏବେ ତ ଟାଇମ୍ ଆସିକି ସାତଟା ହେଲାଣି। ତ ମୁଁ ତ ସକାଳୁ ଉଠି ସାରିଲିଣି 6 ବେଳୁ। ତ କିଛି ମୁଁ କହିଲି ଟିକେ ଚାଲ ଭିଡ଼ିଓକୁ ଆଗ ଆରମ୍ଭ କରିଦେ, ଏବେ ଛାତ ଉପରକୁ ଆସି ଟିକେ ଖରାରେ ବୁଲୁଛି, ତ ଖରା ବି ଭଲସେ ଏବେ ଖରା ବି ଭଲସେ ଆସିନି ଛାତ ଉପରକୁ। ତ ଟିକେ ପରେ ଘରେ ଆସିବ, ମୁଁ ଉଠି ଟିକେ ବୁଲୁଛି, ମୁଁ ଆଜି ଟିକେ ଭିଡ଼ିଓ ଆଗ ଆରମ୍ଭ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ଭିଡ଼ିଓକୁ ଜମା ବି ସ୍କିପ୍ ନକରି ପ୍ରଥମ ବର୍ଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖିସାରିଲା ପରେ ସେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍ କମେଣ୍ଟ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆସ ଆସ, ଏଇଟା କ'ଣ ଆଣିଛୁ, କିଏ ଖାଇବ? ଆମର ଏଥିରେ ଅଛି ଟିକେ ଟିକେ ନଖେ ନଖେ ଖାଇଦେବା। ଦିଅ, ତତେ ଯୋଉ କହିଥିଲି ବୋପେ ଆଣିବାକୁ, କ'ଣ ଆଣିଛୁ? ଚାଲ ଚାଲ ବ୍ରସ୍ କରିବ, ଖାଇବିନି। ମୁଁ କ'ଣ କହିଥିଲି ଆଣିବାକୁ, ତୁ ନ ଖାଇ, ତମେ କିଛି ଆଣ ହବ ଦେଖିପାରୁଥିବେ। ମୁଁ ଗାଧେଇ ବାଧେଇ ପୁରା ରେଡ଼ି ହେଇକି ଆସିସାରିଲିଣି, ତ ଏବେ ତ ଟାଇମ୍ ହେଇଗଲାଣି, କେତେ ଟାଇମ୍ ଯାହା ହେଲେ ପାଖାପାଖି ପ୍ରାୟ 11:30 ହେଇଗଲାଣି ଟାଇମ୍। ଯିବା ଏବେ ଖାଇଦେବା, ଖାଇସାରିକି ଗୋଟେ ଦୁଇଟା ଇନଷ୍ଟା କରିଦେବା। ମୁଁ କିଣିଲୁ ଇନଷ୍ଟା କରିବା, ତ ଏବେ ତ ଆଜିଠୁ 99 ହେଇଗଲା, ଘରେ ଏବେ କିଛି ବି ଆଇଁଷ ଫାଇଁସ ହବାର ନାହିଁ ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତ କ'ଣ ସବୁ ଖାଇବା ହେଇଛି ମୋ ବୋଉ ବାହାରୁଛି, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ସକାଳୁ ବି କିଛି ବି ଭିଡ଼ିଓ ବନାଇନଥିଲି, ଯେତିକି ସକାଳ ଅଳ୍ପ କିଛିଟା ଭିଡ଼ିଓ ବନାଇଥିଲି, ତାପରେ ବହୁତ ବ୍ୟସ୍ତ ରହିଲି, ମୋ ଝିଅ ବି ବହୁତ ହଇରାଣ ଗଲା, ତ ସେଥିପାଇଁ ବି ଗାଧୁଆପାଧୁ ବି ସବୁ ଲେଟ୍ ହେଲା। ଏବେ ଗାଧୋଇକି ଆସିସାରିଛି, ଯିବା ଖାଇଦେବା, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖୁ। ଚାଲ ଦେଖିବା, କୁଆଡ଼େ ଯାଇଥିଲା, ଖାଇଲା ବେଳକୁ ଆସିକି ଡିଷ୍ଟର୍ବ ହେଲା, କାନ୍ଦି କହି ଯାଇଥିଲୁ, ହସ ବପା ଲକ୍ଷ ହସ ଏନୁ ମୁଁ ଯାଇଥିଲୁ କୁଆଲୋ, ଟିକେ ହାଇ କରିଦେ ହାଇ କର, ଏବେ ମୁଁ ଆପଣମାନଙ୍କୁ ଆଖି ଦେଖୁଥିଲୁ, ଡରିବ ସମସ୍ତେ ଡରିଯିବିଲୁ, ଯେ ହାତୀ କିନ୍ତି ପାଇବା ହେଲେ କିନ୍ତି ବୁଝିଲୁ। ତ ଏବେ ଆମର କ'ଣ ସବୁ ଖାଇବା ହେଇଛି ଦେଖଉଛି, ଝୁଡ଼ଙ୍ଗ ଭଜା, ଶାଗ ଭଜା, ଏଇଟା ମୋ ବୋଉର ପଖାଳ ଭାତ, ଇଏ ତରକାରୀ, ଆଉ ଏଇଟା ସବୁଠୁ ବେଷ୍ଟ ରାନ୍ଧିବା ଅଣ। ତ ଚାଲ ଖାଇଦେବା, ଖାଇସାରିକି ଝିଅ ଭାତ ଖାଇବୁ, ଝିଅ ମମି ଖାଉଛି ଆମେ ଯାହା ଆମେ ଖାଇବୁ, ମମି ଆମ ଖାଉଛି ଆମେ ଖାଇବୁ, ଝିଅ ତୁ ଚିନି ପକେଇଲୁ ପାଣି ବୋଟଲ୍ଟା କ'ଣ ଖାଇଥିବୁ,
ମାଡ ହବ ତତେ ଯୁଆ ପଶିଯିବ ଆଜି ତ ଆଜି ଦରକାର ରାଗ ହେଇଛି କାଲି କିନ୍ତୁ ରାଗ ହେଇନଥିଲା ଗୋଟେ କାମ କରିବ ବାଥରେ ଯେଉଁ ବାଡ଼ାଙ୍କ ପକେଇଦେବ କରିଦେବିନି କି ଖାଇକି ଆସିକି ବସିଛି ନାଣ୍ଡି ଗପିଆ କରିଛି ନାଣ୍ଡି ବର୍ତ୍ତମାନ ଗିଳୁଛି ତ ସେ ଗିଳି ସାରିଲେ ମୁଁ ଇନଷ୍ଟାଗ୍ରାମରେ ମୁଁ ଟିକେ ଭିଡିଓ ବନେଇଦେବ ଆଉ ତ ଏବେ ନାଣ୍ଡି ଗପିଆ କରିବା ନାଣ୍ଡି ଖାଇ ସାରିଲେ ଭିଡିଓ ବନେଇବା ତ ଦେଖାହେବେ ଏକାଥରେ ଚେଷ୍ଟା କଲା ସରଗ ପରି ଛାତିରେ ମରା କରିଲା ଘରା ଗଲାନି ଫେରି ରହୁ ରହୁ ରହିଗଲା କହୁ କହୁ କହିଦେଲା ହଉ ହଉ ହେଇଗଲା ରେ ଚୋରି ଚୋରି ମନ ଚୋରି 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 ମନ ଚୋରି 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 ମମି କି ବା ଡୁ ଦେଖି ତ ମୁହଁଟା ଦେଖି ଦେଖି ତ ମୁହଁଟା ଆଇଲୁ ଲଚିକାମଣି ଲଚିକାମଣି ଜୁରା ବେଣି ଖାଇଦ ବେଣିଟା ଯାବେ ଆଲୋ ମୋରେ ଓ କାଟୁଛି ଝିଅ ହଁ ଜୁରା ବେଣି ଏ ବାଟା ଆଣିଲୁ ବହୁତ ଟିକେ ବାଟା ଆଣିଲୁ ଦୁଇ ପାହାରେ ଦେଇଦେଲେ ଏକାଥରେ ସିଧା ଖାଇଛି ହେଇଯିବ ମା ଝିଅ ଚାଲିଛି ଆଉ ହଁ ଚାଲୁ ଚାଲୁ ଏପଟକୁ ଟିକେ ହଁ ଚାଲୁ ଶସ୍ତା ଚାଲିବ ତ ବହୁତ ହେଇଗଲା ଇନଷ୍ଟା ଭିଡ଼ିଓ ଗୋଟେ କି ଦୁଇ ତିନିଟା ଖଣ୍ଡେ ଇନଷ୍ଟା ଭିଡ଼ିଓ କଲି ତ କରିପାରିନି ମୁଁ ତ ବାସ ଏମିତି ନର୍ମାଲି ସିମ୍ପୁଲ ଏମିତି ହିଁ ବନାଏ ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ହଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ରହୁଛି ନମସ୍କାର।